हेलो फ्रेंड्स, एजुकेशन ओडिशा रो ए न्यू वीडियो को आपण मानको स्वागत। तबे फ्रेंड्स, आज मु आपण मन पे नै आसी ओडिया रो जो सेट मु कहिथिली आपण मानको 50 टा क्वेश्चन मु आपण मानको दे देथिली आ 50 टा क्वेश्चन मु आज आपण मन पे नै आसी। तबे फ्रेंड्स वीडियो टी देखिबा पूर्व आपण मान जदि एजुकेशन ओडिशा चैनल को सब्सक्राइब करिनहंती सब्सक्राइब करंतु एवं पाखर थिबा बेल आइकन को प्रेस करंतु जहा फल रे मु एमती आपण को नुवा नुवा वीडियो अपडेट देबी ता आपण माने नोटिफिकेशन आकार रे पाई परिबे। तबे चालंतु आरंभ करिया फर्स्ट क्वेश्चन आपण मानकर अछि, धातु बा शब्द सहित जहा जोग करा जाय ताकू कोन कहंती? धातु बा शब्द सहित जहाँ जोग करा जाए ताकू कहंती प्रत्यय। देखंतु आ पूर्व मु आपण मानू कहितली शब्द सहित जो नुआ करी जो शब्द आमर शब्द रे प्रत्यय जोग करी जहाँ गठन करा जाए ताकू कहंती तद्धित कृदंत तद्धित पूर्व क्लास रे कहितली। जो माने पूर्व वीडियो देखि नांदी आर पार्ट 1 टा मु डिस्क्रिप्शन बॉक्स रे दे देबी सेटा देखि देबे तापर पार्ट 2 टा देखिबे। तबे नेक्स्ट क्वेश्चन, संस्कृत भाषा अनुसरण रे आम भाषा रे केतोटी उपसर्ग व्यवहृत होईचे? संस्कृत भाषार अनुसरण रे आम भाषा रे टोटल 20 उपसर्ग व्यवहार करा जाए। नेक्स्ट क्वेश्चन, विपरीतार्थ बोधक शब्दर मूल भाव रे व्यवहृत होइतबा प्रत्ययटि कोन? विपरीतार्थ बोधक शब्दर मूल भाव रे व्यवहृत होता प्रत्यय होची अ। मुख्यतः अ शब्द जोगरे आमर कोन हुए ना विपरीत शब्द हुए। फॉर एग्जांपल जेंति कि जाति जाति अजाति हैला अ लागि गला तो विपरीत हो गला। जोग यही शब्दर प्रकृति प्रत्यय कौन हम? जोग शब्दर प्रकृति प्रत्यय हम जुजुक्त अ जोग। नेक्स्ट क्वेश्चन, अध्यापक यार प्रकृति प्रत्यय कौन हम? अध्यापक प्रकृति प्रत्यय हम ऑप्शन डी अधि युक्त इ युक्त इब युक्त अक हला अध्यापक। नेक्स्ट क्वेश्चन, भिन्न एथिरे थिबा धातुटी कौन? भिन्न शब्दर आमर कौ धातुटी अच्छी? भिन्न शब्दर आपण धातु अच्छी भिद धातु, भिद धातुर भिन्न शब्द होती। पिपासा यह के प्रकार शब्द? देखो पिपासाटा हूँ एक सनंत शब्द। पिपासा आम क्या कहवा ना पान करार इच्छा पिपासा हला पिपासा जिज्ञासा एगुड़ाक सब है सनंत शब्द। दर्शन एथिरे थिबा धातुर नाम कौन? दर्शन रे आमर कौ धातु अच्छी? दर्शन रे अन्न धातु रही है दर्शन शब्द रे आपण मानकर अन्न धातु रही। नेक्स्ट क्वेश्चन, विज्ञान वेद विष्णु दासरथी यही चारोटी शब्द मध्य तद्धित शब्द केउठी? ये जो चारोटी शब्द देसी या भितर तद्धित शब्द है दासरथी है दशरथर पुत्र दासरथी यहाँ अपत्य अर्थ में तद्धित शब्द। नेक्स्ट क्वेश्चन, भ्रू धातु ज प्रत्यय हेले भृत्य हुए एठारे त न थाई त आसी यह क्यों सूत्रर अंतर्भुक्त? यहाँ है आगम सूत्रर अंतर्भुक्त है मन रखत यहाँ आगम सूत्रर अंतर्भुक्त। मन धातु रे त प्रत्यय हेले मत हुए एठारे न अदृश्य होई एटा के प्रत्ययर अंतर्भुक्त एटा के सूत्र म जोटा अदृश्य होई एटा हला लोप लोप जो आपण मानकर एठी न अदृश्य होई। एटा बहुत इंपोर्टेंट क्वेश्चन, केउटी ठीक शब्द एटा हला शारीरिक ठीक शब्द केउटी मन रखंतु ऑप्शन सी तालबेसर आकार र रे दीर्घकार तापर हर्षेकार। कुलीन कूल युक्त इन कुलीन एठार इन प्रत्यय क्यों अर्थ में व्यवहृत होल युक्त इन यहाँ हूँ जत अर्थ आपण मानक इन प्रत्यय व्यवहृत हो। नेक्स्ट क्वेश्चन, पद युक्त ज पाद्य ज प्रत्यय क्यों अर्थ में व्यवहृत होटा है निमित्त अर्थ में व्यवहृत हो पद युक्त ज पाद्य निमित्त अर्थ में व्यवहृत हो। मिछ युक्त उआ मिछुआ एठारे उआ प्रत्यय क्यों अर्थ में व्यवहृत होटा अभ्यास अर्थ रे मिछ युक्त उआ मिछुआ एठारे उआ प्रत्यय अभ्यास अर्थ रे केउ पदटी तद्धित चिन्ह आ भितर केउटी तद्धित शब्द सेटा हला रावणी रावणी हला तद्धित शब्द। नेक्स्ट क्वेश्चन, आ भितर केउटी कृदंत कृदंत हला प्रभाव प्रभाव देखंतु एटा हला कृदंत शब्द। नेक्स्ट क्वेश्चन, दीति युक्त ज दैत्य एठार ज प्रत्यय क्यों अर्थ में व्यवहृत होती? दीति युक्त ज दैत्य एठार ज प्रत्यय आपण मानक अपत्य अर्थ में व्यवहृत होती। क्यों शब्दटी अंकर शब्दर अर्थ को प्रकाश करूना देखु क्यों शब्दटी अंकर अर्थ को प्रकाश करूना अंकर अर्थ है संख्या अंक अर्थ कोल अंक अर्थ रेखा तो प्रकाश करूना आपण मानक किरण तेज ठीक आंसर टी ऑप्शन डी किरण। निम्नोक्त मध्यरु केउटी पद्मर प्रतिशब्द नुहे
ଦେଖନ୍ତୁ ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ, କମଳ ବି ପ୍ରତିଶବ୍ଦ, ରାଜୀବ ବି ପ୍ରତିଶବ୍ଦ, ପଙ୍କଜ ବି ପ୍ରତିଶବ୍ଦ ନୁହେଁ, ହେଲା ଆପଣମାନଙ୍କର କଇଁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବେଶର ବିପରୀତ ଶବ୍ଦଟି କ'ଣ? ପ୍ରବେଶର ବିପରୀତ ଶବ୍ଦ ହେଲା ପ୍ରସ୍ଥାନ। ଦେଖିଥିବେ କୌଣସି ଗୋଟେ ଏଣ୍ଟ୍ରାନ୍ସରେ ଲେଖା ହେଇଥିବ ପ୍ରବେଶ, ଏକ୍ଜିଟ୍ରେ ଲେଖା ହେଇଥିବ ପ୍ରସ୍ଥାନ। ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି କ'ଣ? ପ୍ରାଚୀନର ବିପରୀତ ଶବ୍ଦ ହେଲା ନବୀନ। ପ୍ରାଚୀନ ଅର୍ଥ ପୁରୁଣା, ନବୀନ କହିଲେ ନୂଆ। ସୂଚୀ ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚୀ କହିଲେ ଆପଣମାନଙ୍କର ପବିତ୍ର। ସୂଚୀ ଏହା ପବିତ୍ର ଅର୍ଥକୁ ପ୍ରକାଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ଓଳିଆରୁ ଗଜା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଓଳିଆରୁ ଗଜା କହିଲେ ଜନ୍ମରୁ ସିଆଣିଆ, ଯେ ଓଳିଆରୁ ଗଜା ତାକୁ କୁହନ୍ତି ଜନ୍ମରୁ ସିଆଣିଆ। ନେକ୍ସଟ କ୍ୱେଶ୍ଚିନ୍, କପାଳ ଫାଟିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କପାଳ ଫାଟିବା, କପାଳ ଫାଟିବା ଅର୍ଥ ସର୍ବନାଶ ହେବା, ହେଲା କପାଳ ଫାଟିବା କହିଲେ ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚିନ୍, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବେଶୀ ଖାଇବା ଲୋକକୁ ଅଳ୍ପ ଦେବା, ଯିଏ ବେଶୀ ଖାଆନ୍ତି ତାଙ୍କୁ ଅଳ୍ପ ଟିକିଏ ଦେଇଦେଲେ ଓଟ ମୁହଁରେ ଜିରା। ବରଡ଼ା ପତ୍ର ପରି ଥରିବା, ବରଡ଼ା ପତ୍ର ପରି ଥରିବାର ଅର୍ଥ ହେଲା ଭୟରେ ଛାନିଆ ହେବା, ପବନରେ ବରଡ଼ା ପତ୍ର ହଲିବା, ବରଡ଼ା ପତ୍ର ପରି ସବୁବେଳେ ଥରିବା, ଧୋକା ଖାଇବା, ଏଇଟା ହେଲା ଭୟରେ ଛାନିଆ ହେବା। ଭୟରେ ଛାନିଆ ହୋଇଗଲେ କୁହନ୍ତି ବରଡ଼ା ପତ୍ର ପରି ଥରୁଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଦେଖନ୍ତୁ ନିଜ ଅଞ୍ଚଳରେ ସମ୍ମାନ ପାଏନି ଏହା ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ରୂଢ଼ି ବ୍ୟବହାର କରାଯାଏ ଗାଁ କନିଆ ସିଙ୍ଗାଣୀ ନାକି, ଯେ ହୁଏ ନିଜ ଅଞ୍ଚଳରେ ଯେ ସମ୍ମାନ ପାଏନି ତାକୁ କୁହାଯାଏ ଗାଁ କନିଆ ସିଙ୍ଗାଣୀ ନାକି। କେଉଁଟି ଠିକ୍, ଏହା ମଧ୍ୟରୁ କେଉଁଟି ଠିକ୍, ସେଇଟା ହେଲା ଦୀପ୍ତି ଦୀର୍ଘଇକାର ପରେ ହର୍ଷେଇକାର, ଦୀପ୍ତି ସେଇଟା ଅପସନ୍ ଏ ଠିକ୍, ଭଲ ଭାବରେ ଦେଖିଦିଅନ୍ତୁ ଅପସନ୍ ଏ ହେଲା ଆପଣମାନଙ୍କର ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି ବାଛି ଲେଖ, ଏଇଟା ବି କେଉଁଟା ଠିକ୍ ଦେଖନ୍ତୁ, ସବୁବେଳେ ଅନ ସୁୟା, ଅପସନ୍ ବି ଅନ ସୁୟା, ସରେ ଦୀର୍ଘକାର ହେଲା ଅନ ସୁୟା, ଏଇଟା ସବୁବେଳେ ଅପସନ୍ ବି ଠିକ୍। ତା'ପରେ 81 ଠିକ୍ ଶବ୍ଦଟି ବାଛି ଲେଖ, ଏଇଟା ହେଲା ଆଚ୍ଛାଦନ, ଅପସନ୍ ବି ଠିକ୍ ଦେଖିଦିଅନ୍ତୁ। ତା'ପରେ ଠିକ୍ ଶବ୍ଦଟି ପୁଣି ଆଉ ଗୋଟେ ଆସିଲା ନିରୋଗ, ଏଇଟା ଅପସନ୍ ଏ ଠିକ୍, ନିରୋଗୀଟା ସବୁବେଳେ ଭୁଲ ହେଲା, ନିରୋଗୀ କୌଣସି ଶବ୍ଦ ନାହିଁ, ନିରୋଗ ନରେ ଦୀର୍ଘିକାର, ଠିକ୍ ଶବ୍ଦଟି ବାଛି ଲେଖ ଶ୍ରୀକୃଷ୍ଣ, ଏଇଟା ତ ସମସ୍ତେ ଜାଣିଥିବେ ଅପସନ୍ ବି ଶ୍ରୀକୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍, କାଲ ଠାର କାଲ ମା ଜାଣେ ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ହେଲା ଏଇଟା ହେଉଛି ନିଜ ପାଖ ଲୋକ ସବୁ ଜାଣିପାରିବା, ହେଲା କାଲର ଠାର କାଲ ମା ଜାଣେ ହିଁ କେବଳ ଜାଣି ବୁଝିପାରିବ, ବା ଯିଏ ପାଖରେ ରହୁଛନ୍ତି ସିଏ ହିଁ କେବଳ ଜାଣିପାରିବେ। ଯତ୍ନ କଲେ ରତ୍ନ ମିଳେ ଏହି ପ୍ରବଚନର ଅର୍ଥ କ'ଣ? ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ହେଲା ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ନେକ୍ସଟ କ୍ୱେଶ୍ଚିନ୍, ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟପଦଟି କିଏ? ଏଇଟା ଅବ୍ୟୟପଦ ହେଲା ତ, ବୃକ୍ଷଲତା ତ ଆମର ବନ୍ଧୁ, ଏଇଟା ଅବ୍ୟୟପଦ ହେଲା ତ। ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମ ପର୍ଯ୍ୟାୟବାଚୀ ବାଛ, ହେଲା କେଉଁଟି ସମ ପର୍ଯ୍ୟାୟବାଚୀ ନୁହେଁ, ସରି କେଉଁଟି ସମ ପର୍ଯ୍ୟାୟବାଚୀ ନୁହେଁ, ନୁହେଁ ହେଲା କିମ୍ବଦନ୍ତୀ, କାବ୍ୟ ନାଟକ କବିତା ଇଏ ହେଲା ସମ ପର୍ଯ୍ୟାୟବାଚୀ, କିମ୍ବଦନ୍ତୀଟା ସମ ପର୍ଯ୍ୟାୟବାଚୀ ନୁହେଁ। ସମ ପର୍ଯ୍ୟାୟବାଚୀ ମିନ୍ସ କ'ଣ, ଏ ତିନିଟା ହେଉଛି ମାନେ ସମାନ, ସେଇଟା ତାଙ୍କ ଭିତରୁ ଅଲଗା, କାବ୍ୟ ନାଟକ କବିତା ଇଏ ସବୁ ଲିଖିତ ଥାଏ ହେଲା, କିନ୍ତୁ କିମ୍ବଦନ୍ତୀଟା ଆମର ଯେଉଁଟା କଥିତ ବା ପ୍ରଚଳିତ ହୋଇକି ଆସିଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିଟି ଘୃଣା କରିବା ଅର୍ଥକୁ ପ୍ରକାଶ କରୁଛି? କିଏ ଆମର ଘୃଣା କରିବା ଅର୍ଥକୁ ପ୍ରକାଶ କରୁଛି? ସେଇଟା ହେଲା ନାକ ଟେକିବା, ନାକ ଟେକିବା ଅର୍ଥ ଘୃଣା କରିବା। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ସମ ପର୍ଯ୍ୟାୟବାଚୀ ନୁହେଁ? ଏଇଟା ବି ଆସିଲା ଆ ଭିତରୁ କେଉଁଟି ଅଲଗା, ହେଲା ଯୋଗୀ ଋଷି ମୁନି ଇଏ ସବୁ ହେଲା ଗୋଟେ ଋଷିକୁ ହିଁ କୁହାଯାଏ, ରୋଗୀ ହେଲା ଅଲଗା। ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ବିଦ୍ୟା ଦେଇଥାନ୍ତି ସେ ହେଲେ ବିଦ୍ୟାଦାତା, ଏଇଟା ସମସ୍ତେ ଜାଣିଛନ୍ତି। ପୋଖରୀରେ ମାଛ ଫୁଟୁଛନ୍ତି, ଏଠାରେ ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ହେଲା ଏଇଟା ହେଲା ଫୁଟୁକି ମାରୁଛନ୍ତି, ମାନେ ମାଛ ଡେଉଁଛନ୍ତି, ହେଲା ଦେଖନ୍ତୁ ମାଛ କ'ଣ ପ୍ରସ୍ଫୁଟିତ ହେଉଛନ୍ତି ଏଇଟା ତ ଭୁଲ, ମାଛ ହସ ହସ ହେଉଛନ୍ତି ଏଇଟା ଭୁଲ, ମାଛ ରନ୍ଧା ହେଉଛନ୍ତି ପୋଖରୀରେ କାହିଁ ମାଛ ରନ୍ଧା ହେବେ, ତେବେ ଫୁଟୁକି ମାରୁଛନ୍ତି ଠିକ୍। ଢୋଲ ଭିତରେ ମୂଷା ରୂଢ଼ିଟିର ଅର୍ଥ କ'ଣ? ଢୋଲ ଭିତରେ ମୂଷା ରୂଢ଼ିଟିର ଅର୍ଥ ହେଲା ଗୋପନରେ ଶତ୍ରୁତା ପ୍ରକାଶ କରିବା, ତୁମ ସହିତ ମିଶୁଥିବେ ସବୁଥିବେ କିନ୍ତୁ ଗୋପନରେ ସେ ତୁମର ଶତ୍ରୁତା ପ୍ରକାଶ କରିଥିବେ, ତୁମର ଶତ୍ରୁ ହୋଇଥିବେ। କେଉଁ ଶବ୍ଦଟି ଠିକ୍? ଏଇଟା ହେଲା ଆଶିଷ, ପ୍ରଥମଟା ଦେଖନ୍ତୁ ଅପସନ୍ ଏ,
ଏଇଟା ସବୁବେଳେ ଆଗ ହେଲା ତାଲବେଶ, ତାପରେ ମୁଦନେଶ, ତାଲବେଶରେ ହର୍ଷେଇକର। ନେକ୍ସଟ କ୍ୱେଶ୍ଚିନ୍, କାନେଇବା କେଉଁ ପଦ? ଦେଖନ୍ତୁ ଏଇଟା ଅତି ସହଜ ପ୍ରଶ୍ନ, କାନେଇବା ଏଇଟା କ୍ରିୟାପଦ, ଗୋଟେ କାର୍ଯ୍ୟକୁ ବୁଝାଉଛି, ଏଇଟା କ୍ରିୟାପଦ। ଆପେ ହେଲା କେଉଁ ବାଚକ ସର୍ବନାମ? ଆପେ, ମୁଁ ନିଜେ ନିଜେ କାମଟା କରିବି, ଏଇଟା ହେଲା ଆତ୍ମବାଚକ ସର୍ବନାମ। ଆପେ ହେଲା ଆତ୍ମବାଚକ ସର୍ବନାମ। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ପୂର୍ବରୁ ଶୁଣାଯାଇ ନଥିଲା ସେଇଟା ହେଲା ଅଶ୍ରୁତ ପୂର୍ବ, ଯେଉଁଟା ପୂର୍ବରୁ ଶୁଣାଯାଇ ନଥିଲା ସେଇଟା ଅଶ୍ରୁତ ପୂର୍ବ। ନେକ୍ସଟ କ୍ୱେଶ୍ଚିନ୍, ଚୈତ ମାସରେ ଜାତ ଯେ, ଯିଏ ହେଉଛି ଚୈତ ମାସରେ ଜାତ ହେଇଥିବ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ସେଇଟା ହେଲା ଚୈତାଳୀ, ଚୈତାଳୀ ହେଉଛି ଯେ ଚୈତ ମାସରେ ଜାତ। ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ ସେଇଟା କ'ଣ ହେବ? ନା ଦୁର୍ଲଭ, ଅପସନ୍ ବି ଦୁର୍ଲଭ, ଯାହାକୁ ଦୁଃଖରେ ଲାଭ କରାଯାଏ ସେଇଟା ଦୁର୍ଲଭ। ଅସମ୍ଭବ ସମ୍ଭବ ହେବା ରୂଢ଼ିଟିର ଅର୍ଥ କ'ଣ? ଏଇଠି ଆପଣମାନଙ୍କର ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଅସମ୍ଭବ ସମ୍ଭବ ହେବା ଏଇଟା ରୂଢ଼ିଟିର ଅର୍ଥ ହେଲା, ରୂଢ଼ିଟିର ଅର୍ଥ ହେଲା ଉଷୁନା ଧାନ ଗଜା ହେବା, ହେଲା। ଅସମ୍ଭବ ସମ୍ଭବ ହେବା ଏଇଟା କେଉଁ ରୂଢ଼ି ହେବ? ଉଷୁନା ଧାନ ଗଜା ହେବାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେଲା, ସମ୍ଭବ ହେବା। ତେବେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ସରିଯାଇଛି, ଆପଣ ଓଡ଼ିଆର ମୁଁ ଯେଉଁଟା କହିଥିଲି ଫୁଲ୍ ଆପଣଙ୍କର କଭରେଜ୍ କରିବି ସବୁ ପାର୍ଟରୁ, ହେଲା, ଏଠି ଆପଣ ସରିଯାଇଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଏଜୁକେସନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।